ହେଲେ ମୁଁ ଆଜି ତତେ ଏତେ ଖୁସି ଦେବି, ଖୁସିରେ ପୁରା ପାଗଳ ହେଇଯିବୁ। ସେଇ ଖୁସିରେ ଆଉ ଖଣ୍ଡେ ମିଠା ଦେବି, ଖାଇବୁ ଖା ଆଙ୍କର, ଆଉ ମୁଁ ଶୁଣିବିନି, ଖା ଖା ଆଙ୍କର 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 ଆଉ ଟିକେ ଖା ଆଉ ଟିକେ ଖା। ମୋ ଟଣ୍ଟିକେ ଶୁଖି ଯାଉଛି, ଏ ମିଠା ତମେ କ'ଣ ମିଶେଇଛ? ବିଷ ମିଶେଇଛି। ଶିଖ, ଆଲୋ କୁଆଡ଼େ ଗଲୁ, ଆ ଜଲ୍ଦି ଆ। ହେଲା ହ୍ୟାଲୋ, ମୋ ଗେଲି ଭଉଣୀ ଆସିଲୁ। ହେ ଶିଖା, ଆଜି ପରା ତୋ ଜନ୍ମଦିନ, ତୁ କ'ଣ ଭୁଲି ଯାଇଛୁ? ହେଲେ ତୋ ଭାଇ ଭୁଲିନି ତୋ ଜନ୍ମଦିନକୁ, ଆଣିଛି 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 ଆଣିଛି। ତୋ ଜନ୍ମଦିନ ଆମେ ପାଳନ କରିବାନି? ତୋ ଜନ୍ମଦିନ ପାଇଁ ମୁଁ ମିଠା ଆଣିଛି, ତୁ ମିଠା ଖାଇବୁ। ହଁ ହ୍ୟାଲୋ, ପିଲାଟି ଦିନରୁ ତୁ ମିଠା ଖାଇବାକୁ ବହୁତ ଭଲ ପାଉନା, ମୁଁ କ'ଣ ଭୁଲିଯିବି? ତୋ ପାଇଁ ସେଇଥିପାଇଁ ମୁଁ ମିଠା ଆଣିଛି। ଖାଇବି ଭାଇ, ମୁଁ ଆଜି ମିଠା ପେଟ ଭରିକିରି ଖାଇବି। ଗୁରୁ, ହଁ ତମେ ଭାଇ ଭଉଣୀ ମିଠା ଖାଅ, ମୁଁ ଟିକେ ଭିତରେ ଅଛି। ଯା ଯା ଭିତରେ ଥା। ଏ ଏ ଏ ଶିଖା, ଆଙ୍କର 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 ଆଙ୍କର, ମୁଁ ଆଜି ମୋ ନିଜ ହାତରେ ତୋତେ ମିଠା ଖୁଇଦେବି। ଆଙ୍କର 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 ଆଙ୍କର। ଭାଇ, ଆଜି ତମ ହାତ ମିଠା ଖାଇ ମୋ ପେଟରୁ ସବୁ ଭୋକ ମାରିଦେବି। ଭାଇ, ଇଏ ତ ମିଠା ନୁହେଁ, ଇଏ ଯେମିତି ମୋତେ ଅମୃତ ଭଳିଆ ଲାଗୁଛି। ଅମୃତ, ଆଉ ଗୋଟେ ଖା। ଆଚ୍ଛା ତୁ ଶିଖା ଖୁସି ତ? ବହୁତ ଖୁସି ଭାଇ, ପୁରା ଖୁସି ତ? ହଁ ଭାଇ, ହଉ ଠିକ ଅଛି। ଆଉ ଦେଖା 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 ଦେଖା, ଆଉ ଗୋଟେ ଖୋଜିଏ, ଆଉ ଗୋଟେ ଖୋଜିଏ। ମୋ ଟଣ୍ଟିକା ଶୁଖି ଯାଉଛି। ଶିଖା ତୁ ଖୁସି ତ? ମୁଁ ବହୁତ ଖୁସି ଭାଇ। ହଁ ମୁଁ ବି ବହୁତ ଖୁସି। ହେ ଶିଖା, କାହିଁକି କହିଲୁ ମୁଁ ଖୁସି କାହିଁକି କହିଲୁ? ଆଲୋ ସଞ୍ଜୟ ମହାପାତ୍ର ରକ୍ତ ତୋ ପେଟରେ ବଢୁଛି, ଆଲୋ ତୁ ବା ନ ହୋଇ ମା ହବାକୁ ଯାଉଛୁ। ସେଇଥିପାଇଁ ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ଆଲୋ ତୁ ଭାବୁଛୁ କଣ ମୁଁ ଭୁଲି ଯାଇଛି? ସେଦିନ କହିଥିଲୁ, ମୁଁ କଣ ଭୁଲି ଯାଇଛି? ଆଲୋ ତୋ ଭାଇ ସିନା ତା କଥା ରଖି ତାଙ୍କ ଘରକୁ ବୋହୂ କରି ପଠେଇ ପାରିଲାନି, ହେଲେ ତୁ କେବେ ବି ତା ଘରକୁ ବୋହୂ ହେଇ ଯାଇପାରିବୁନି। ନାଇଁ ଭାଇ, ସଞ୍ଜୟ ମୋତେ କଥା ଦେଇଛନ୍ତି, ମୁଁ ତାଙ୍କ ଘରକୁ ବୋହୂ ହେଇକି ନିଶ୍ଚୟ ଯିବି। ଲୋ ହେଇ, କିଛି ବୁଝୁଛୁ ନା ନାଇଁ? ଆଲୋ ସିଏ ପରା ବରଜୁ ପ୍ରଧାନ ଝିଅ ବର୍ଷାକୁ ମ୍ୟାରେଜ କରି ସାରିଛି। ହଁ ଆଲୋ ମୁଁ ତାଙ୍କ ଘରକୁ ଯାଇ ମୋ ନିଜ ଆଖିରେ ଦେଖିକି ଆସିଛି। ତମେ ମିଛ କହୁଛ ଭାଇ, ତମେ ମିଛ କହୁଛ। ଲୋ ଶିଖା, ତୁ ତୋ ଭାଇ କି ମିଛୁଆ ଭାବୁଛୁ? ମିଛୁଆ? ହଁ ହଉ ଠିକ ଅଛି, ସେ ସଞ୍ଜୟ ମହାପାତ୍ର ବାହା ହେଇ ଖୁସିରେ ଅଛି ତ? ହେଲେ ମୁଁ ଆଜି ତତେ ଏତେ ଖୁସି ଦେବି, ଖୁସିରେ ପୁରା ପାଗଳ ହେଇଯିବୁ। ଏ ଆଙ୍କର ଆଙ୍କର ଆଙ୍କର, ସେଇ ଖୁସିରେ ଆଉ ଖଣ୍ଡେ ମିଠା ଦେବି, ଖାଇବୁ ଖା ଆଙ୍କର, ଆଉ ମୁଁ ଶୁଣିବିନି, ଖା ଖା ଆଙ୍କର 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 ଆଉ ଟିକେ ଆଉ ଆଉ ଟିକେ ଖା ଆଉ ଟିକେ ଖା। ମୋ ଟଣ୍ଟିକେ ଶୁଖି ଯାଉଛି, ଏ ମିଠା ତମେ କ'ଣ ମିଶେଇଛ? ବିଷ ମିଶେଇଛି। ପାଣି ପାଣି ମାଗିଲେ ବି ତତେ କେହି ପାଣି ଦେବେନି, ପାଣି ବିନା ତୁ ମରିବୁ। ତାକୁ ମରିବା ପାଇଁ ମୁଁ ବିଷ ଦେଇଛି, ତୁ ହାରାମ ଖୋର ପାଣି ଦଉଛୁ, ଏଇଠି ମରିବ, ପାଣି ପିଇବୁ? ନା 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 ନା।
पेटर पिला रोईबा दिन ठारु एरे प्रलय पार्जोसी खाली छटपट होउची छटपट ठीक समिति मोर आखि सामने रे छटपट आई मारिबो गुरु गुरु तमे ये कोन करतो ए मो रास्ता रु मु कंटा सफा करूची एका तरे के मा छुआ खतम आउ बाउंस थिबो जे बहिसी बाचिबो और ए छटपट काई मा मो पेट रे पिल्ला नाही भाई संजय को पाई भलो बरे मो तुमको मिच्छो कहितली मनीच भौणी की मारदेली ए प्रभास अरे अरे मु केडे पापी रे मु केडे नुरसंस मनीच हतरे बबो बुढ़ीटा को मारी देले अरे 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 आर के झाड़ी बिनी आरे के जारे बने ओ प्रलय पाट जोसी प्रलय कर्तव्य मो प्रलय इस टर्म ऑपेरा इस टर्म ऑपेरा।